ଏସ୍ ଧନରାଜ, ନୂଆଗୋଳାବନ୍ଦ ବାସିନ୍ଦା। ସରକାରଙ୍କ ଦ୍ୱାରା ଆମର ଯେଉଁ 25 ବର୍ଷ ଶାସନରେ ଯେତିକି ଆମର ସମସ୍ୟା ଥିଲା, କିଏ ଆମକୁ ହେଲ୍ପ କରିନଥିଲେ। ବର୍ତ୍ତମାନ ବିଜେପି ସରକାର ଆସିଲା, ଆମର ବିଭୂତି ବିଜୟ ଜେନା, ତାଙ୍କ ତରଫରୁ ଗୋଟେ ସହାୟତା ମିଳିଲା ଯେ ସରକାରଙ୍କୁ କେବେ କେତେ ଥର ଆମେ ଲଢ଼ୁଥିଲୁ, ସେତେ ସାହାଯ୍ୟ ମିଳିନଥିଲା। ଏବେ ବର୍ତ୍ତମାନ ତାଙ୍କ ତରଫରୁ ଗୋଟେ ଉତ୍ସାହ ଶ୍ରଦ୍ଧା ଲାଗୁଛି, ଲୋକମାନଙ୍କର ଯେଉଁ ଆଶା ବର୍ଷା କଲେ। 5 ଲକ୍ଷ ଲାଖେ ତାଙ୍କେ ଡିମାଣ୍ଡ କରୁଥିଲେ, 5 ଲକ୍ଷ ଫୁଲଫିଲ୍ କରିବା ପାଇଁ ସରକାରଙ୍କୁ ଲଢ଼ିକି ସେଇଟା ଫୁଲଫିଲ୍ କରୁଛନ୍ତି। ଦ୍ୱିତୀୟରେ ଲୋକଙ୍କୁ ବହୁତ ଖୁସିରେ ରଖୁଛନ୍ତି। ଆଉ ପଟ୍ଟା କାହାର ଘର ନୂଆ ଘର ନାହିଁ, ଘର ହେଇନି, ସେମାନଙ୍କର ଫ୍ୟାମିଲିକୁ ନୂଆ ଲୋକଙ୍କୁ ଦିଆଯାଉଛି ଗୋଟେ ଘର। ଆଉ ଯେତିକି ପଟ୍ଟା ଚେଞ୍ଜ କରିବାର ଥିଲା, ସରକାରଙ୍କୁ ଲାଗିକି ସେଇଟା ତିଆରି ବି ଲୋକ ବୋଲେ ଇଏ ପଟ୍ଟା ଚେଞ୍ଜ କରାଯାଉଛି। 1008 ଘର ମିଳିଛି ବର୍ତ୍ତମାନ, ଆଉ 1500 ଲୋକକୁ 1008 ଘର ମିଳିଛି। ବାକି 400 ଘର ଆହୁରି ମିଳିନି, ଏବେ ଲିଷ୍ଟ କରାଯାଉଛି ସରକାରଙ୍କ ତରଫରୁ। ଆଜ୍ଞା, ମୋ ନାଁ କେ ରାମେୟା, କମଳାପୁର ଏକ୍ସ ସରପଞ୍ଚ ହେଇଥିଲି। ଏ ଗାଁକୁ ସରପଞ୍ଚ ପ୍ରଥମ ସରପଞ୍ଚ ହେଇଛି। ଏଇଟା ଯାହା ହେଇଛି ନିଷ୍ପତ୍ତି, ଆମେ ଉଚ୍ଚ ସ୍ତରରୁ ଆମକୁ କଲେକ୍ଟର ଥରରୁ ଆମକୁ ସବୁ କଲେକ୍ଟର ଉପର ହେଇକି ତହସିଲଦାର ଆଉ ଆର୍ ଏ ମାନେ ଆସିକି ଗ୍ରୁପ୍ ୱାଇଜ୍ ବେଲେ 8ଟା 6ଟା ଟିମ୍ କରିକି ଗାଁରେ ସର୍ଭେ ଚାଲିଛି। ଏବେ ଭଲରେ ଚାଲିଛନ୍ତି, ଭଲରେ ତାଙ୍କେ ଉପକୃତ ବେଲେ ଆହୁରି ଭଲରେ କରିବେ ବୋଲିକି ଆମ ପାଇଁ ଭଲରେ ଯେଉଁ ଆକାରରେ ଆମକୁ ଦେବେ ବେଲେ ମଧ୍ୟ ଭଲ ହେଇବ। ଆମର ଏବେ ପଟ୍ଟା ମିଳିଛି 1998 ପଟ୍ଟା ହେଇଛି ଆଜ୍ଞା। ଆହୁରି ଆମର ଏବେ 400 ପାଖାପାଖି ଘର ଆମର ଯେଉଁ ଫ୍ୟାମିଲି ନ୍ୟୁ ଫ୍ୟାମିଲି ଅଛନ୍ତି, ନୂଆ ଫ୍ୟାମିଲି, ସେମାନଙ୍କ ପାଇଁ ମଧ୍ୟ ସର୍ଭେ ଚାଲିଛି, ସେମାନଙ୍କୁ ଲେଖା ଆକାରରେ ଚାଲିଛି ଆଜ୍ଞା। ଏବେ ଲେଖିଗଲା ପରେ ତାଙ୍କର ଉଚ୍ଚସ୍ତରୀୟ ପଠାଯିବ, ତାପରେ ଆମକୁ ପଟ୍ଟା କରିକି ଦେବେ ବୋଲି କହିଛନ୍ତି। ଆମର ଏ କାମଟା ହେଇଛି ଆମର ଯେଉଁ ମନ୍ତ୍ରୀଙ୍କ ଦ୍ୱାରା, ଏବେ ଯେଉଁ କାମଟା ଆରମ୍ଭ ହେଇଛି ମନ୍ତ୍ରୀଙ୍କ ଦ୍ୱାରା ହେଇଛି ଉନ୍ନତିକରଣଟା। ବିଭୂତି ଭୂଷଣ ଜେନା ଆମର ଯେଉଁ ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କ ଦ୍ୱାରା ଚାଲିଛି ଏ କାମଟା। ତାଙ୍କେ ଯେଉଁଟା ବହୁତ ବହୁତ ଧନ୍ୟବାଦ। ଏ କାମଟା ବୋଲେ 1984ରେ ଯେଉଁ କାମଟା ହେଉନଥିଲା, ଏବେ ଆଜିକି ଏ କାମଟା ହେଇଛି ଆଜ୍ଞା। 25 ବର୍ଷ ଶାସନ ତ ହେଇନି ଆଜ୍ଞା, ଏବେ କାମଟା ଚାଲିଛି ଏବେ। ସାର୍, ମୁଁ ଏସ୍ ରାଘବ। ସର୍ଭେ କରିବା ପାଇଁ ଆସିଛନ୍ତି ସମସ୍ତେ, କିନ୍ତୁ ଆମର ଭଦ୍ରଲୋକ ସହିତ ସବୁ ମିଶି ମିଟିଂ କରିକି ସମସ୍ତେ ଭଲରେ କରୁଛନ୍ତି। କାହାର ଘର ନାହିଁ ଆଉ ନ୍ୟୁ ଫ୍ୟାମିଲି ଆଣ୍ଡ କିଏ ବଞ୍ଚନ୍ତି ମରିଛନ୍ତି, ତାଙ୍କର ବି ସର୍ଭେ କରିକିରି ସବୁ ରିପୋର୍ଟଟା କଲେକ୍ଟର ଦେଲେ ସେ ଭଦ୍ରଲୋକ ସହିତ କଥା ହେଇକିରି ସବୁ କରିବେ ସାର୍।